ଏଠି କ'ଣ ଭଜା ହେଉଛି ଆଉ ଏଠି କ'ଣ ଖିଆ ଚାଲିଛି। ମୁଁ ଯେତେ ଥର ବାଜୁଛି ସେତେ ଥର ନେଇକି ପୁଣି ଖାଇ ଦଉଛନ୍ତି। ଚୁନା ମାଛଟା ହଁ ନଈ ମାଛ ତାପରେ ଭଜା ହେଉଛି, ଗରମ ଗରମ ଭଜା ହେଉଛି। ଆଉ ଇଏ ଯୋଉ ତିନି ମୂର୍ତ୍ତି କ'ଣ ଗୋଟେ ମାରି ସରିଗଲା? ଗୋଟେ ବାରି କରିକି ପୁଣି ଆଉ ଗୋଟେ ଖାଇବେ। ଦିଅ ବେଶୀ ଦିଅ ନା, ବେଶୀ ଖାଅ ନା। ଓ ଦେଶୀ ମାଛ ବାବା ପୁରା ଟେଷ୍ଟି ହେଇଛି। ଟେଷ୍ଟି ହେଇଛି, ଏକ ନମ୍ବର। ନଈ ମାଛଟା ଏକ ନମ୍ବର ହବନି? ଦେଶୀ ଜିନିଷଟା ମାନେ ଏକ ନମ୍ବର ହବ। ଓ